ମଣ୍ଡିରେ ପଡ଼ିଛି ଧାନ, ଧାନ ବିକି ନପାରି କେଉଁଠି ଚାଷୀ ଧାରଣାରେ ବସିଛି ତ କେଉଁଠି ରାସ୍ତା ଅବରୋଧ କରୁଛି। ହେଲେ ସରକାରଙ୍କର ହିସାବ କହୁଛି ଟାର୍ଗେଟରୁ ଅଧିକ ଧାନ କିଣି ସାରିଲାଣି ଯୋଗାଣ ବିଭାଗ। ମାଲକାନଗିରି କାଲିମେଳାରେ ଦଲାଲ ଧାନ ବିକ୍ରି କରିବାର ତଥ୍ୟ ଲାଗିଛି ଅର୍ଗସ ନ୍ୟୁଜ ହାତରେ। ଏ ଦସ୍ତାବିଜ ହିଁ ପ୍ରମାଣ କରୁଛି ଅଫିସର ଦଲାଲଙ୍କ ମଧୁଚନ୍ଦ୍ରିକାକୁ। ପ୍ରକୃତ ଜମି ମାଲିକ ଜାଣିନି କିନ୍ତୁ ତା ଜମିରେ ଫଳିଥିବା ଧାନ ବିକ୍ରି ହୋଇସାରିଛି। ପରିବାର ସଦସ୍ୟଙ୍କ ନାଁ ପକାଇ ଦଲାଲ ଅଫିସରଙ୍କୁ ଧରି ଧାନ ବିକି ଦେଇଛନ୍ତି। ଆମ୍ବାଗୁଡ଼ା ଗାଁର ଜମି ମାଲିକ ହେଉଛନ୍ତି ବାଜା ପଡ଼ିଆମି, ଲାକା ପଡ଼ିଆମି, ଦୁଲା ପଡ଼ିଆମି ଓ ପଦିଆ ପଡ଼ିଆମି। ଏମାନଙ୍କ ଜମିକୁ ଦେଖାଇ ଯିଏ ଧାନ ବିକିଛି ସେ ଚାଷୀର ନାଁ ହେଉଛି କବିତା ମଣ୍ଡଳ। ସରକାରଙ୍କର ଏ ଦସ୍ତାବିଜ କହୁଛି କବିତା କୁଆଡ଼େ ଏମାନଙ୍କ ଝିଆରୀ, କିନ୍ତୁ ପ୍ରକୃତରେ କବିତା ମଣ୍ଡଳ ଏମାନଙ୍କ ଝିଆରୀ ନୁହେଁ। ନିଜ ଜମିର ଧାନ କବିତା କେମିତି ବିକିଲେ ତାହା ଏବେ ବି ଏମାନେ ଜାଣିନାହାନ୍ତି। ତାକୁ ଚିହ୍ନି ନାହିଁ, ଦେଖି ନାହିଁ, ତାର ମୁଖକୁ ଦେଖି ନାହିଁ, କେମିତି ବିକିଲା ସେ ଧାନ। ମୁଁ ଆଦିବାସୀ ଲୋକ, ସେ ବଙ୍ଗାଳ ଲୋକ, ମୁଁ ତାର ଜାଣିନାହିଁ ତାକୁ ମୁଁଚା ମୋର ପୁଅ କେମିତି ହେଲା। ହେଲେ ଆମବାଲା ପଇସା ପତ୍ର କହିଲା ଆଜ୍ଞା, ମୁଇଁ ଏମିତି ବିକିଲା। କବିତା ମଣ୍ଡଳ ଆଉ କରୁଣ ଦେବନାଥ ତାଙ୍କେ ଆମର ସମ୍ପର୍କ ନାହିଁ କି କିଛି ନାହାନ୍ତି। ସେମାନେ ଆମ ଜମି ନାଁରେ ନିଜେ କେମିତି କେମିତି ଉଲ୍ଟାପାଲ୍ଟା କରିକି ଧାନ ବିକ୍ରି କରୁଛନ୍ତି ଆମ ଜମି ନାଁରେ। ଆମର ଜିଆରି ନାହାନ୍ତି କି ଆମ ବାପା ମାମାନଙ୍କର ଜିଆରି ମଧ୍ୟ ନାହାନ୍ତି। ସେମାନେ ମନିଷ୍ୟ ଆମ ଜମି ମାନେ ଜମି ପଟ୍ଟାମାନଙ୍କୁ ନେଇକି ଏମିତି କରୁଛନ୍ତି। କଲେକ୍ଟର ତଦନ୍ତ କରିଥିଲେ ଭଲ ହୁଅନ୍ତା। ଏ କେବଳ ଗୋଟିଏ ଉଦାହରଣ, ଶହ ଶହ ଚାଷୀଙ୍କ ଜମିରେ ଦଲାଲ ଅଫିସରଙ୍କୁ ଧରି ଚାଷୀ କାର୍ଡ ତିଆରି କରି ଧାନ ବିକିଛନ୍ତି। ଏଇ ଯେମିତି କରୁଣା ଦେବନାଥ, ସେ ବି ବଜା ପଡ଼ିଆମି ଲାକା ପଡ଼ିଆମିଙ୍କ ଜମିକୁ ଦେଖାଇ ଧାନ ବିକି ଦେଇଛନ୍ତି। ଗାଗ୍ରିମେଟାଲ ଗାଁର ଭୀମା କବାସୀ, ଭୀମାଙ୍କ ଜମିର ଜାଲପଟା କରି ଅଭିଜିତ ରାୟ ନାଁରେ ଚାଷୀ ଧାନ ବିକିଛନ୍ତି। ଅଭିଜିତ ରାୟ ନିଜକୁ ଭୀମା କବାସୀଙ୍କ ପୁଅ ବୋଲି ଦର୍ଶାଇଛନ୍ତି। ତେବେ ଏସବୁ ଜାଲିଆତି ଅଫିସରଙ୍କ ଜାଣତରେ ହୋଇଛି। ସେ ତ ବଙ୍ଗାଳୀ ଲୋକ, ଆମେ ତ ଜାଣିନୁ, କିନ୍ତୁ ଆମର ପଟା ସରି କରି ସେ ଧାନ ବିକ୍ରି କରିଛି। ଏଇଟା ବଙ୍ଗାଳୀ ମାନେ କାସାଲା କରି ଏମିତି କରିଥିବେ ସାର୍, ମାଣ୍ଡିବାଲା କରିଥିବେ କି ସେଇଟା ମୁଁ ତ କହିପାରିବି ନାହିଁ। କାଲିମେଳା ସମବାୟ ସମିତିର କାଲିମେଳା, ବଡ଼ିଗେଟା, ଭେଜାଙ୍ଗିବଡ଼ା, କୁଇମେଟଲା, ତେଲେରାଇ ପରି ଅନେକ ଗାଁରେ ଆଦିବାସୀଙ୍କ ଜମିକୁ ଦଲାଲ କାରସାଦି କରି ଜମି ମାଲିକଙ୍କ ପୁଅ, ନାତି, ପୁତୁରା, ଝିଆରୀ ଓ ଝିଅ ଦର୍ଶାଇ ନାଁ ପଞ୍ଜୀକରଣ କରିବା ସହ ମାଲିକଙ୍କ ଅଗୋଚରରେ ଧାନ ବିକି ଦେଇଛନ୍ତି। ଏଇ ଯେମିତି ମୁକା ମାଡ଼କାମି, ମାଲେ ମାଡ଼କାମି ଓ ରାମ ମାଡ଼କାମିଙ୍କ ଜମିର ଧାନକୁ ବିକି ଦେଇଛନ୍ତି ମଦନ ମଣ୍ଡଳ। ନାଇଁ ନାଇଁ, ଘୋଟାଲା ହେଇଛି, ଆପଣ ଯେତେବେଳେ କହୁଛନ୍ତି ହେଇଥିବ, ଡକ୍ୟୁମେଣ୍ଟ ଆଣିଛନ୍ତି ଯେତେବେଳେ, କିନ୍ତୁ ଆମେ ରିନୁଆଲଟାକୁ ଆମେ ଡକ୍ୟୁମେଣ୍ଟ ଭେରିଫିକେସନ ଡକ୍ୟୁମେଣ୍ଟ ତା'ଦେହରେ ଆଟାଚମେଣ୍ଟ ହେଇନାହିଁ, ଖାଲି ଯାହା ଅଛି ସେଇଟାକୁ ରିନୁଆଲ ଆମେ କରିଦେଇଛୁ। ଆମକୁ କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ, ଆମ ପାଖକୁ କିଛି କେହି କମ୍ପ୍ଲେନ୍ ଆଣିନାହାନ୍ତି। ନାଇଁ ନାଇଁ, ପ୍ରଶ୍ରୟ ଦିଆହେଉନି, ସବୁ ତ ଚାଷୀମାନେ ଆସୁଛନ୍ତି ଦିଆହେଉଛି, ଦଲାଲ କେହି ଆଦରେ ନାହିଁ। ଚାଷୀ ନିଜେ ନ ଆସିଲେ ଧାନ କିଣା ହେଉନି, କାରଣ ତାଙ୍କର ଆଇ ସ୍କାନିଂ ହେଉଛି, ଆଇ ସ୍କାନିଂ ନହେଲେ ତ ପଇସା ଯିବନି। କାଲିମେଳା ଲ୍ୟାମ୍ପସରେ 327,766 କ୍ୱିଣ୍ଟାଲ ଧାନ କିଣା ହୋଇଥିଲେ ବି ମଣ୍ଡିରେ ଏବେ ବି ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ମାଲକାନଗିରି କାଲିମେଳାରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ।